ପୁରୁଣା ଛାଡ଼ି ନୂଆ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେବ ମାଛ ପତ୍ର ପୋଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ଆମକୁ ଗୋଟେ ପତ୍ର ଦରକାର, କଦଳୀ ପତ୍ର। ମା ଏଠି କଦଳୀ ପତ୍ର କାଟିବେ। କଦଳୀ ପତ୍ର ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଶାଳ ପତ୍ର ବି ନେଇପାରିବେ, ନହେଲେ ପଦ୍ମପତ୍ର ବି ନେଇପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ପତ୍ର ନେଇପାରିବେ। ପତ୍ରକୁ ତାପରେ ନେଇକି କ'ଣ କରିବେ? ଭଲ ଭାବରେ ଧୋଇଦେବେ। ଭଲ ଭାବରେ ଧୋଇବେ ମାନେ ଏପଟ ସେପଟ କରିବେ, କାରଣ କିଏ ଚଢ଼େଇମାନଙ୍କର ଅପରିଷ୍କାର ଲାଗିଥାଇପାରେ। ସେଥିପାଇଁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ଚୁନା ମାଛକୁ ନେଇ ଆସିବେ। ସେଥିରେ ଲୁଣ, ହଳଦୀ, ଲଙ୍କା, ଜିରା ଆଉ କିଛି ସୋରିଷ ତେଲ ପକାଇକି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିକି କିଛି କିଛି ସମୟ ପାଇଁ ରଖିବେ। ଯଦି ଆପଣ କିଛି ବଟା ମସଲା ବି ଦେଇପାରିବେ ତ ଚଳିବ। ତାପରେ କଦଳୀ ପତ୍ରଟା କ'ଣ କରିବେ ନା ଟିକେ ତାତିରେ ଦେଖେଇଦେବେ, ହେଲେ ଟିକେ ସେ ଆଉ ସଇଁଯିବ ଆଉ ଫାଟିବନି। କଦଳୀ ପତ୍ରଟାକୁ ଟିକେ ଗରମରେ ଏଇଠି ମୁଁ ଦେଖେଇଦେଲି। ଦେଖି ସାରିଲା ପରେ ତାକୁ ମୁଁ ପୁଣି ପତ୍ରରେ ବାନ୍ଧିବା ଷ୍ଟାର୍ଟ କରିବି। ମୁଁ ନୁହଁ, ମା କରୁଛନ୍ତି ଏଇଟା। ଆପଣ କିଏ କେଉଁଠି ଦେଖୁଛନ୍ତି ମୋ ଭିଡ଼ିଓ, ଗୋଟେ ଲାଇକ୍ କରି କମେଣ୍ଟ କରିଦେବେ। ଏଇଭଳି ଥାପିବେ। ଥାପି ସାରିଲା ପରେ ତାପରେ କ'ଣ କରିବେ? ବାନ୍ଧିଦେବେ। ଆପଣ ବାନ୍ଧିବେ, ଏଇଟା କୁଟାରେ ବି ବାନ୍ଧି ପାରିବେ, ନହେଲେ ଆପଣଙ୍କ ହିସାବରେ, ଆପଣ ଯେଉଁ ହିସାବରେ ବାନ୍ଧି ପାରିବେ, ଆପଣଙ୍କ ସୁବିଧା ନେଇ। ଏଇଠି କମ୍ପ୍ଲିଟ୍ ହେଇଗଲା। ତାପରେ କିଛି ସମୟ ପରେ ଆପଣ ବାହାର କରିକି ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, କିଛି ଜାଣିବାକୁ ପାଇଲେ ମୋ ଭିଡ଼ିଓରୁ, ତାହେଲେ ଗୋଟେ ଲାଇକ୍ କରି, କମେଣ୍ଟ କରି, ସେୟାର କରିବା ସହିତ ସବସ୍କ୍ରାଇବ୍ ବି କରିଦେବେ। ଆସିବି ନେକ୍ସଟ ଭିଡ଼ିଓରେ। ବାଏ।